ଆଗର ଜେନେରେସନ୍ ଆଉ ଏବେକା ଜେନେରେସନ୍ ଭିତରେ କ'ଣ ଫରକ? ଏ ମଉସା ଜଣକ କ'ଣ କହୁଛି ଭିଡ଼ିଓଟାକୁ ଦେଖନ୍ତୁ। କିଛି ବର୍ଷ ପୂର୍ବରୁ କେମିତି ଚାଲିଥିଲା ଏ ଦୁନିଆ ଆଉ ଏବେ କେଉଁ ସିଚୁଏସନ୍ରେ ଚାଲୁଛି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। କୁହ, ଆଗର କଥାକୁ ଆଜିକାଲି କଥା ସବୁ ଜାଗା ଏବେ ଗଲା ଓଲଟି। ସମସ୍ତଙ୍କ ଘରେ ଗ୍ରିଲ୍ ଲାଗିଲା, କାହା ଘରେ ନାହିଁ ବାଉଁଶ କାଠି। ଯାଉଖିଆ ଲୋକେ ପାଶରି ଦେଲେଣି, ଲାଗୁନାହିଁ ମୋଟେ ଘୋରଣା କାଠି। ମିଲୁ ସାହାଯ୍ୟରେ ଚାଉଳ ହୋଇଲା, ଖାଉନାହିଁ କିଏ ଢିଙ୍କିରେ କୁଟି। ମରିଚ ମସଲା ଗୁଣ୍ଡା ବାହାରିଲା, ତରକାରୀ ହେଉନି ବେସର ବାଟି। ରସ ଡିକ୍ଚିରେ ରୋଷେଇ ହୋଇଲା, କାହା ଘରେ ନାହିଁ ହାଣ୍ଡିକି ଚାଲି। ମୋବାଇଲରେ ସବୁ କାମ ଚଳିଗଲା, ଆଜିକାଲି ଲେଖା ହେଉନି ଚିଠି। ଶାଶୁ ହେଲା ବୋହୂ, ବୋହୂ ହେଲା ଶାଶୁ, ଘରୁ କାଢ଼ିଦେଲେ ଧରିନ ଚୁଟି। କଛା ମରାରେ ପିଲାଙ୍କୁ ଆସୁନି, ସମସ୍ତେ ପିନ୍ଧିଲେ ପ୍ୟାଣ୍ଟ କାଟି। ପାଦ ଚାଲି ଆଉ ଲୋକଙ୍କର ନାହିଁ, ଗାଡ଼ିରେ ଚଢ଼ି ଧଇଲେ ସିଟି। ବେଦି ପଡ଼ି ପୁଅ ବାହା ହେଉଥିଲା, ବେଦି ପକାଇବେ ଗଲାଣି କଟି। ମନ୍ଦିର ଆଗରେ ଠିଆ ବାହା ହେଲେ, କୋର୍ଟରେ ଯାଇ କଲେ ରେଜିଷ୍ଟ୍ରି। ଡାଲି ତରକାରୀରେ ଭୋଜି ହେଉଥିଲା, ଆଜିକାଲି ଛେଳି କୁକୁଡ଼ା କାଟି। ବଫେଇ ସିଷ୍ଟମ ଠିଆରେ ଖାଇଲେ, ମାଗି ମାଗି ଧରି ପ୍ଲେଟ୍ ଗୋଟି। ମୁଣ୍ଡ ସିନା ଚନ୍ଦା, ବ୍ରେନ୍ଟା ବନ୍ଧା, ପ୍ରତ୍ୟେକ ଧାଡ଼ିର ଶେଷରେ ଟିଟି। ଦିନ ଯାକ କାମ, ରାତ୍ରରେ ସାଇବ, ଯୋଡ଼ା ଯୋଡ଼ି କରେ କପେଇ ପଟି।